ସୌଦାମିନୀ ମ୍ୟାଡ଼ାମ୍, ଲେଗିନ୍ସ ଆପଣଙ୍କୁ ଦେଖା ହେଲାଣି। ପ୍ରକୃତରେ ସେଦିନ ପରି ବ୍ଲୁ ଲେଗିନ୍ସ ପିନ୍ଧିଥିଲା ନା ବ୍ଲାକ୍ ଲେଗିନ୍ସ ପିନ୍ଧିଥିଲା? ଆପଣଙ୍କୁ ଆଣିକି ଦେଖା ହେଲାଣି କି ଯେ ଚିହ୍ନନ୍ତୁ ଯେ ଏଇଟା ତାର କି ନାହିଁ, ସେ କୁନି ଝିଅର କି ନାହିଁ? ସେଇଟା ବ୍ଲୁ କହିଲେ ତ ହବନି, ସେଇଟା ପୁରା ସିଆଇ କଲର୍, ପୁରା ଗାଢ଼ା ସିଆଇ କଲର୍। ତା ସେ ତାର ବି ସେଇଟାରେ ବହୁତ ସେଥିରେ ଚିହ୍ନ ଅଛି, ଆମେ ଦେଖିଲେ ଜାଣିବୁ। ସେମିତି ଟାଇପ୍ର ତ କେତେ ପ୍ୟାଣ୍ଟ ମିଳୁଛି, ପ୍ରକୃତ ସେ ପ୍ୟାଣ୍ଟ ଆମ ଝିଅର କି ନାହିଁ ଆମେ ଦେଖିଲେ ଜାଣିବୁ। ପ୍ରକୃତ ପ୍ୟାଣ୍ଟ ସେ ଆମକୁ ତ ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ। ସେ କାଲି ଆସିଥିଲେ, କାଲି କାଲି ସନ୍ଧ୍ୟାବେଳକୁ ଆସିଥିଲେ, ଆସିକି ଡାକିଲେ ଚାଲ ତମେ ପ୍ରମାଣ ଦେଖିବ ଥାନା ଠିକି ଚାଲ। ଆମେ କହିଲୁ ଆମେ ଆଉ କ'ଣ ଯିବୁ, ଆପଣ ତ କହିଥିଲେ କି ହାଇକୋର୍ଟକୁ ସବୁ ଯାକ ପ୍ରୁଫ୍ ଦେବେ ବୋଲି, ଦେଲେନି ପ୍ରୁଫ୍। 12 ତାରିଖ ତ ଆପଣ ଥିଲେ, ଆପଣ ସବୁ ଯାକ ପ୍ରୁଫ୍ ହାଇକୋର୍ଟକୁ ଦେବା କଥା, ଆପଣ ଦେଲେନି। ଆଉ ଆମକୁ ଆଜି ସନ୍ଧ୍ୟାବେଳେ କ'ଣ ଡାକୁଛନ୍ତି କି ଚାଲ ଦେଖିବା ପାଇଁ? ଆଗରୁ ଦେଖେଇଲେନି ତ, ଆଗରୁ ଦେଖେଇଲେନି କି ହାଇକୋର୍ଟକୁ ବି ଦେଲେନି, ଆଉ ଏବେ କ'ଣ ଆମେ ଯାଇକି କ'ଣ ଦେଖିବୁ? ବାବୁଲ ନାୟକ ଗୋଟେ ଚୋରା ରାକେଟ୍ କିଡ଼ନୀ ଯେଉଁ ଅଙ୍ଗ ତସ୍କରୀ କାମ ଚାଲିଛି, ସେ ବାବୁଲ ନାୟକ ଚଲଉଛି, ଆଉ ତାକୁ ଅରୁଣ ସାହୁ ଘଣ୍ଟ ଘୋଡ଼ଉଛନ୍ତି। ଏଇଟା କି ଆମେ ବାରମ୍ବାର କହୁଛୁ, ସବୁଆଡ଼ୁ ଜାଣିଲା ପରେ ଯାଇକି ଆମେ କହୁଛୁ, ସେମିତିରେ ବି ଆମେ କହୁନୁ କାନା। ଏଇଟା ସମ୍ପୂର୍ଣ୍ଣ ଭାବେ ଅରୁଣ ସାହୁ ଏଥିରେ ଅଛନ୍ତି, ସେଥିପାଇଁ ତ SIT ଆସିଲା ପରେ ବି ଏପର୍ଯ୍ୟନ୍ତ ସେ କେସ୍କୁ ଧରିବା କ'ଣ, ସେ ଯେଉଁ ଦିଗରେ ନେବା କଥା ସେ ଦିଗରେ ନ ନେଇକି ଗୋଟେ କେସ୍ର ଭିନ୍ନ ମୋଡ଼ ବଦଳେଇ ଦେଉଛନ୍ତି। ଗୋଟେ ମୋଡ଼ ବଦଳେଇ ଗୋଟେ କହିବାକୁ ଗଲେ ଗପ କ'ଣ, ଗୋଟେ ତାମସା ଚଲାଉଛନ୍ତି। ସେ ପ୍ରକୃତ ଆସାମୀ ଧରିବା ପାଇଁ ଚେଷ୍ଟା କରୁନାହାନ୍ତି, ସେ କେବଳ ସେ ମନ୍ତ୍ରୀକି ଘୋଡ଼ାଇବା ପାଇଁ ଆସିଥିଲେ, ସେଇଆ ହିଁ ସେ ଚେଷ୍ଟା କରୁଛନ୍ତି। କେମିତି ତାଙ୍କ ମନ୍ତ୍ରୀକି ଘୋଡ଼ାଇବେ, କାଳେ ତାଙ୍କର କିଛି ପୋଲ୍ ଅଛି ଖୋଲିଯିବ କି କ'ଣ, ସେ ଭିତରିଆ କଥା ଅଛି କାଳେ ବାହାରି ପଡ଼ିଯିବ ସେମାନଙ୍କୁ ଧରିବାକୁ ଗଲେ, ସେ ଏଇ ଚେଷ୍ଟା କରୁଛନ୍ତି। କାଳେ ବାହାରି ପଡ଼ିବ ବୋଲେ କ'ଣ, ଅର୍ଗାନ ଚୋରି ତ ଚାଲିଛି, ସେ ସେଇଆ ହିଁ ଘୋଡ଼ାଇବା ପାଇଁ ଚାହୁଁଛନ୍ତି କି ଆଉ କ'ଣ ଭିତରିଆ କଥା ଅଛି ଆମେ ତ କହିପାରିବୁନି, କିନ୍ତୁ କିଛି ଅଛି। ନଥିଲେ ସେ SIT ଆସିକି ସେ IPS ପୋଲିସ ଗୋଟେ IG ଆସିକି ସେ କେସ୍ଟାକୁ ଦବାନ୍ତେ, ଘୋଡ଼ାନ୍ତେ କି କେସ୍ଟାକୁ କେମିତି ଚପେଇ ଦେବା ପାଇଁ, ସେ ଯେଉଁ ଚେଷ୍ଟା ନେବା କଥା ଯେଉଁ ଦିଗରେ ନେବା କଥା ସେ ଦିଗରେ ନେଇକି ଗୋଟେ ଅନ୍ୟ ଦିଗରେ ନିଅନ୍ତେ? ଏଇଟା କିଛି ଅଛି ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ଏଥିରେ ଅରୁଣ ସାହୁ ହାତ ଅଛି। ବାରମ୍ବାର ଆମେ କହିଲୁ କି ବାବୁଲ ନାୟକ ତାଙ୍କର ଟିମ୍ ସେ ସବୁ ମିଶିକି ଏ କାମ କରିଛନ୍ତି। ବାରମ୍ବାର ଆମେ ପୋଲିସକୁ ସେ IAC ମ୍ୟାଡ଼ାମ, SP ସାର୍, SP ମ୍ୟାଡ଼ାମ, SPଙ୍କୁ ସମସ୍ତଙ୍କୁ ଆମେ ବାରମ୍ବାର କହିଲୁ କି ଏଇଟା ଗୋଟେ ଅଛି, ଏଇଟା ଗୋଟେ ଚୋରା କିଡ଼ନୀ ରାକେଟ୍ ଗୋଟେ ଚାଲିଛି, ଏଠି ବାବୁଲ ନାୟକ ସମ୍ପୂର୍ଣ୍ଣ ଭାବେ ଅଛି। ଆମେ ଯେତେବେଳେ ବାବୁଲ ନାୟକ ତା ଟିମ୍ର ନାଁ ନେବୁ କି ତାଙ୍କ ଭିତରୁ ଯେକୌଣସି ଜଣଙ୍କ ଲୋକର ନାଁ ନେବୁ, ସେ ସେତେବେଳେ ବାରମ୍ବାର ଆମକୁ ନେଇକି ଥାନାରେ ବସେଇବେ, ଆମକୁ ଟର୍ଚର୍ କରିବେ, ହଇରାଣ କରିବେ। ସେ ଯେଉଁ IAC ମ୍ୟାଡ଼ାମ୍ ଅଛନ୍ତି, ସେ ତ ଗାଳି କରିବେ ଖରାପ ଭାଷାରେ, ହାତ ବି ଗୋଟେ ଥର ଉଠେଇ ଦେଇଛନ୍ତି ମୋ ଉପରକୁ ସେ। ଆଉ ଆମ ଯା ଦେଢ଼ଙ୍କୁ ତାଙ୍କୁ ନେଇକି ହଇରାଣ କଲେ, ତାଙ୍କୁ ବି ବାଡ଼େଇକି ଛାଡ଼ିଛନ୍ତି। ଆଜ୍ଞା, IAC ମ୍ୟାଡ଼ାମ୍, ଆଜ୍ଞା।